ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରଶ୍ନ। ଆଜିର ପ୍ରଥମ ପ୍ରଶ୍ନ, ଛବିଳା ମଧୁ ବର୍ଣ୍ଣବୋଧର ଲେଖକ କିଏ? ଏହାର ଉତ୍ତର ହେଉଛି ମଧୁସୂଦନ ରାଓ। ପରବର୍ତ୍ତୀ ପ୍ରଶ୍ନ, 6 ମାଣ 8 ଗୁଣ୍ଠ ଉପନ୍ୟାସର ଲେଖକ କିଏ? ଏହାର ଉତ୍ତର ହେଉଛି ବ୍ୟାସକବି ଫକୀର ମୋହନ ସେନାପତି। ପରବର୍ତ୍ତୀ ପ୍ରଶ୍ନ, ବୈଦେହୀଶ ବିଳାସର ଲେଖକ କିଏ? ଏହାର ଉତ୍ତର ହେଉଛି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ପରବର୍ତ୍ତୀ ପ୍ରଶ୍ନ, ଅଭିଶପ୍ତ ଗନ୍ଧର୍ବର ଲେଖକ କିଏ? ଏହାର ଉତ୍ତର ହେଉଛି ମହାପାତ୍ର ନୀଳମଣି ସାହୁ। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ସଂସ୍କୃତି ଓ ଭାଗବତ ଗୀତାର ଲେଖକ କିଏ? ଏହାର ଉତ୍ତର ହେଉଛି ପ୍ରଫୁଲ୍ଲ କୁମାର ମହାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଅମୃତର ସନ୍ତାନ ପୁସ୍ତକର ଲେଖକ କିଏ? ଏହାର ଉତ୍ତର ହେଉଛି ଗୋପୀନାଥ ମହାନ୍ତି। ପରବର୍ତ୍ତୀ ପ୍ରଶ୍ନ, ବିଲଙ୍କା ରାମାୟଣ ଓ ଚଣ୍ଡୀ ପୁରାଣର ଲେଖକ କିଏ? ଏହାର ଉତ୍ତର ହେଉଛି ଆଦିକବି ସାରଳା ଦାସ। ପରବର୍ତ୍ତୀ ପ୍ରଶ୍ନ, ସିନ୍ଧୁ ଉପତ୍ୟକା ପୁସ୍ତକର ଲେଖକ କିଏ? ଏହାର ଉତ୍ତର ହେଉଛି ଜାନକୀ ବଲ୍ଲଭ ପଟ୍ଟନାୟକ। ପରବର୍ତ୍ତୀ ପ୍ରଶ୍ନ, ମାଟିର ମଣିଷ ପୁସ୍ତକର ଲେଖକ କିଏ? ଏହାର ଉତ୍ତର ହେଉଛି କାଳିନ୍ଦୀ ଚରଣ ପାଣିଗ୍ରାହୀ। ପରବର୍ତ୍ତୀ ପ୍ରଶ୍ନ, ବିଦଗ୍ଧ ଚିନ୍ତାମଣିର ଲେଖକ କିଏ? ଏହାର ଉତ୍ତର ହେଉଛି ଅଭିମନ୍ୟୁ ସାମନ୍ତସିଂହାର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ପ୍ରାର୍ଥନା ଆହେ ଦୟାମୟ ବିଶ୍ୱବିହାରୀର ଲେଖକ କିଏ? ଏହାର ଉତ୍ତର ହେଉଛି ରାମକୃଷ୍ଣ ନନ୍ଦ। ପରବର୍ତ୍ତୀ ପ୍ରଶ୍ନ, ପ୍ରସିଦ୍ଧ ଓଡ଼ିଆ ପୁସ୍ତକ ଲାବଣ୍ୟବତୀ, ଏହାର ଲେଖକ କିଏ? ଏହାର ଉତ୍ତର ହେଉଛି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ପରବର୍ତ୍ତୀ ପ୍ରଶ୍ନ, ବନ୍ଦୀର ଆତ୍ମକଥା ପୁସ୍ତକର ଲେଖକ କିଏ? ଏହାର ଉତ୍ତର ହେଉଛି ଉତ୍କଳମଣି ଗୋପବନ୍ଧୁ ଦାସ। ପରବର୍ତ୍ତୀ ପ୍ରଶ୍ନ, ଦାଣ୍ଡି ରାମାୟଣର ରଚୟିତା କିଏ? ଏହାର ଉତ୍ତର ହେଉଛି ବଳରାମ ଦାସ। ପରବର୍ତ୍ତୀ ପ୍ରଶ୍ନ, ବିଚିତ୍ର ରାମାୟଣର ଲେଖକ କିଏ? ଏହାର ଉତ୍ତର ହେଉଛି ବିଶ୍ୱନାଥ ଖୁଣ୍ଟିଆ। ପରବର୍ତ୍ତୀ ପ୍ରଶ୍ନ, ମାଳିକାର ରଚୟିତା କିଏ? ଏହାର ଉତ୍ତର ହେଉଛି ଅଚ୍ୟୁତାନନ୍ଦ ଦାସ। ପରବର୍ତ୍ତୀ ପ୍ରଶ୍ନ, ଗୀତା ଗୋବିନ୍ଦର ଲେଖକ କିଏ? ଏହାର ଉତ୍ତର ହେଉଛି ଜୟଦେବ। ପରବର୍ତ୍ତୀ ପ୍ରଶ୍ନ, ପ୍ରସିଦ୍ଧ ଓଡ଼ିଆ ପୁସ୍ତକ ଲକ୍ଷ୍ମୀ ପୁରାଣର ଲେଖକ କିଏ? ଏହାର ଉତ୍ତର ହେଉଛି ବଳରାମ ଦାସ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀମଦ୍ ଭାଗବତର ଲେଖକ କିଏ? ଏହାର ଉତ୍ତର ହେଉଛି ଅତିବଡ଼ି ଜଗନ୍ନାଥ ଦାସ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ମହାଭାରତର ଲେଖକ କିଏ? ଏହାର ଉତ୍ତର ହେଉଛି ଆଦିକବି ସାରଳା ଦାସ। ଆଜିର ଶେଷ ପ୍ରଶ୍ନ, ବନ୍ଦେ ଉତ୍କଳ ଜନନୀର ଲେଖକ କିଏ? ଯଦି ଆପଣ ଏହାର ଉତ୍ତର ଜାଣନ୍ତି, ତେବେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।